ଛତର ଖାଇ ନିଆଁ ଲଗାଇ ଘର ଭଙ୍ଗି ତୁମ ଘରେ ପାଦ ଦେଲାଣି ତୁମ ଘରେ ଶାନ୍ତି ନାହିଁ। ତୁମ ଘରେ ଆସିଲା ଦିନ ତୁମ ଘରେ ଲକ୍ଷ୍ମୀ ଛାଡ଼ିଗଲାଣି। ଅଳକ୍ଷଣୀ କଳଙ୍କଣୀ ମୋ ଘରେ ଆସି ଜବର ଦଖଲ କରି ବଇଛି। ତୁ ଘର ଭଙ୍ଗି ତୁ ନିଆଁ ଲଗାଇ ତୁ ପଳେଇବୁ। ତୁ କ'ଣ ମୋ ସାଙ୍ଗେ କହିବୁ ସବୁ? ତୁ କିଏ ମୋ ସାଙ୍ଗେ କହିପାରିବୁ? ତୁ ନିଆଁ ଲଗାଇ ତୁ ଘର ଭଙ୍ଗି ତୁ କ'ଣ ମୋ ସାଙ୍ଗେ ଲାଗୁଛୁ? ମୁଁ ତୋ ପୁଅ ବିଚାର କରିନି। ତୋ ପୁଅ ମୋତେ ଆଣିକି ଆସିଥିଲା। ତୁ ଆଣିକି ଆସିଥିଲୁ। ତୁ ଘର ଭଙ୍ଗି ତୁ ନିଆଁ ଲଗାଇ ମୋ ସାଙ୍ଗରେ କଳି କରୁଛୁ ଆସିକି। ପୁଅକୁ ଝମାର କରିନି ମୋ ସାଙ୍ଗରେ କଳି କରୁଛୁ। ତୁ ତୋ ପୁଅ କରିବୁ। ତୁ କ'ଣ ମୋ ସାଙ୍ଗରେ କଳି କରିବୁ? ହେଲେ ତୁ ମୋତେ ତୋ ବାପା ମା ତୋତେ ଏଇ ଶିକ୍ଷା ଦେଇଛି। ତୁ କ'ଣ ମୋ ସାଙ୍ଗରେ କଳି କରୁଛୁ? ହେଲେ ତୋ ଘରେ ଛୁଆ ହେଲେ ତୋ ବାପା ମା ତୋତେ ଏଇ ଶିକ୍ଷା ଦେଇଛନ୍ତି। ତୁ କ'ଣ ମୋ ବାପା ମା ନା ଧରୁଛୁ? ତୋତେ ତୋ ବାପା ମା ଏଇ ଶିକ୍ଷା ଦେଇଛନ୍ତି। ତୁ କ'ଣ ମୋ ସାଙ୍ଗରେ କଳି କରୁଛୁ? ସେଟା ଖେଳୁଛି ମୋ ସାଙ୍ଗରେ ସବୁ କରୁଛୁ। ବୋଉ ତତେ କ'ଣ ତୁ କହୁଛି? ତାହେଲେ ବୋଉ ତତେ ତୁ କ'ଣ କହୁଛୁ? ତୁ ତା କ'ଣ କରୁଛୁ? ତୁ ତା କ'ଣ କରୁଛୁ? କେତେବେଳେ ତୁ କହିଲି? କେତେବେଳେ ତୁ କହିଲା? କେତେବେଳେ ତୁ କହିଲି ତତେ?